ଜୟ ଜଗନ୍ନାଥ। ବଲାଙ୍ଗୀର ପାଟଣାଗଡ଼ର ଗୋଟିଏ ପରିବାରର ଛଅ ଜଣଙ୍କୁ ନିର୍ମମ ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ମିଳୁଛି ନୂଆ ଖିଅ। ମୃତକଙ୍କ ପାଞ୍ଚ ପୁଅ ପାଟଣାଗଡ଼ ଥାନାରେ ପହଞ୍ଚିବା ପରେ ଧୀରେ ଧୀରେ ସ୍ପଷ୍ଟ ହେଉଛି କାରଣ। ପୂର୍ବରୁ ପୋଲିସ ଅଟକ ରଖିଥିବା ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ସହିତ ଏମାନେ ହିଁ ହତ୍ୟାକାରୀ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଅଟକ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ସହିତ ପରିବାରର ପୂର୍ବ ଶତ୍ରୁତା ଥିବା କହିଛନ୍ତି ମୃତକଙ୍କ ପୁଅମାନେ। ପୋଲିସ ଏମାନଙ୍କୁ ଅଧିକ ପଚରାଉଚରା କରିବା ପରେ ଆହୁରି କିଛି ଖୁଲାସା ହେବା ନେଇ ଆଶା କରାଯାଉଛି। ହତ୍ୟା ଘଟଣା ପରେ ପଡ଼ୋଶୀଙ୍କ ଘରେ ତାଲାକୁ ସନ୍ଦେହ କରି ଘଟଣାକୁ ଆଗକୁ ନେଉଛି ପୋଲିସ। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ। ଦୁଇଟି ଜାଗାରେ ଉପନିର୍ବାଚନ ରେଜଲ୍ଟ ପୁଣି ପ୍ରମାଣ ହେଲା ନବୀନ ପଟ୍ଟନାୟକ ନମ୍ବର ୱାନ୍, ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ। ମୁଖ୍ୟମନ୍ତ୍ରୀଙ୍କ କ୍ରେଜ୍ ଆଗରେ ସବୁ ଫିକା। ବିଜେପିକୁ ମିଳିଲାନି ଅନୁକମ୍ପା ଭୋଟ। ବାଲେଶ୍ୱରରେ ଶିରକା ବାନ୍ଧିଲେ ବିଜେଡି ପ୍ରାର୍ଥୀ। ପରସ୍ପରକୁ କାଦୁଅ ଫିଙ୍ଗିଲେ ଭାଜପା ଏବଂ କଂଗ୍ରେସ। ପୂରଣ ହେଲା ବିଜୁବାବୁଙ୍କ ସ୍ୱପ୍ନ। କଟକ ଆୟକର ଅପିଲୀୟ ଅଧିକରଣ କେନ୍ଦ୍ର ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ନିର୍ମାଣ ପାଇଁ ମାଗଣା ଜମି ଯୋଗାଇଥିଲେ ରାଜ୍ୟ ସରକାର। 5 ଲକ୍ଷ ତଣ୍ଡ ଗଣିବେ ପୋଲିସ ଅଧିକାରୀ। ଜୀବିତ ନାବାଳକକୁ ମୃତ ଦର୍ଶାଇ ଜେଲ୍ ପଠାଇବା ଘଟଣାରେ ତଦନ୍ତ ଭାରରେ ଥିବା ଅଧିକାରୀଙ୍କଠାରୁ 5 ଲକ୍ଷ କ୍ଷତିପୂରଣ ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। 2016ରେ ବରଗଡ଼ ପାଇକମାଳ ଅଞ୍ଚଳରୁ ଜଣେ ନାବାଳକ ନିଖୋଜ ଥିଲେ। ଏନେଇ ଥାନାରେ ଏତଲା ଦେଲା ପରେ ଥାନା ଅଧିକାରୀ ଠିକ୍ ଭାବେ ତଦନ୍ତ ନ କରି ଦୁଇ ଜଣଙ୍କୁ ହତ୍ୟା ଅଭିଯୋଗରେ ଜେଲ୍ ପଠାଇଥିଲା ପୋଲିସ। 2018ରେ ଜୀବିତ ଅବସ୍ଥାରେ ନାବାଳକ ଜଣକ କଲିକତାରୁ ଘରକୁ ଫେରିଥିଲେ। 2.5 ଲକ୍ଷ ଲେଖାଏଁ 2 ମାସ ମଧ୍ୟରେ ହାଲୁ ଏବଂ ରାଘବ କ୍ଷତିପୂରଣ ପାଇବେ। ଯେଉଁ ପୋଲିସ ଭୁଲ କରିଥିଲେ, ସେ ହିଁ ଦେବେ କ୍ଷତିପୂରଣ। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ତେବେ ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 972, ସଂକ୍ରମିତ ହୋଇଛନ୍ତି 986, 14 ମୃତ। ତେବେ ଅନୁଗୁଳରୁ 64 ଜଣ ସଂକ୍ରମିତ, ବାଲେଶ୍ୱରରୁ 43, ବରଗଡ଼ରୁ 34, ଭଦ୍ରକରୁ 10, ବଲାଙ୍ଗୀରରୁ 26, ବୌଦ୍ଧରୁ 8, କଟକରୁ 81, ଦେଓଗଡ଼ରୁ 5, ଢେଙ୍କାନାଳରୁ 26, ଗଜପତିରୁ 3, ଗଞ୍ଜାମରୁ 15, ଜଗତସିଂହପୁର 54, ଯାଜପୁର 28, ଝାରସୁଗୁଡ଼ା 19, କଳାହାଣ୍ଡିରୁ 42, କନ୍ଧମାଳ 13, କେନ୍ଦ୍ରାପଡ଼ା 44, କେନ୍ଦୁଝର 49, ଖୋର୍ଦ୍ଧା 112, କୋରାପୁଟ 14, ମାଲକାନଗିରି 6, ମୟୂରଭଞ୍ଜ 57, ନବରଙ୍ଗପୁର 15, ନୟାଗଡ଼ 10, ନୂଆପଡ଼ା 38, ପୁରୀ 32, ରାୟଗଡ଼ା 16, ସମ୍ବଲପୁର 16, ସୁବର୍ଣ୍ଣପୁର 3, ସୁନ୍ଦରଗଡ଼ 80 ଓ ଷ୍ଟେଟ୍ ପୋଲରୁ 23 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।